କିନ୍ତୁ ପ୍ରଦୀପ ପ୍ରଧାନ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତ ମୁଖ୍ୟ ଆବାହକ, ତା ସାଙ୍ଗରେ ସିଏ ଗୋଟେ ନୂଆ ଆଞ୍ଚଳିକ ଦଳର ସେକ୍ରେଟେରୀ ଜେନେରାଲ। କିନ୍ତୁ ଏଇ ଯେଉଁ ମାମଲାଟି ରହିଛି ସେ ଦୂତିଚାନ୍ଦଙ୍କ ମାମଲା, କାହିଁକିନା ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ସିଏ କରିଥିଲେ ତାକୁ ନେଇ ହେଇଥିଲା, ଏବଂ ସେ ଘଟଣାରେ ପ୍ରଦୀପ ପ୍ରଧାନ ହାଇକୋର୍ଟରୁ ବିଲ୍ ମାନେ ଆଣିଛନ୍ତି। ବର୍ତ୍ତମାନ ଯିଏ ହ୍ୟୁମାନ ରାଇଟ୍ସ କମିଶନରେ ଅଛନ୍ତି, ସେତେବେଳେ ସେ ହାଇକୋର୍ଟରେ ଥିଲେ ଜଷ୍ଟିସ୍ ପୂଜାରୀ, ତାଙ୍କୁ ତ ବେଲ୍ ଗ୍ରାଣ୍ଟ କରିଥିଲେ। ଏବଂ ବେଲ୍ ଗ୍ରାଣ୍ଟର ହାଇକୋର୍ଟ ଯେତେବେଳେ ଦିଏ, ସେ ଯେଉଁ ଅଦାଲତରେ ଆପଣଙ୍କ କେସ୍ଟା ଥାଏ ଆପଣ ସେଠି ରେଗୁଲାର ବେଲ୍ ହେବେ। ସିଏ ରେଗୁଲାର ବେଲ୍ ପାଇଁ ମଧ୍ୟ ଯାଇଥିଲେ, କିନ୍ତୁ ଯେଉଁଦିନ ଆସି କାଗଜପତ୍ର ରେଡ଼ି କଲେ ସେଇଦିନ ସେ ଜଜ୍ଙ୍କ ବଦଳି ହେଇଗଲା, ତେଣୁ ସେ କାମଟା ସେ କରିପାରିନଥିଲେ। ଏବଂ ପୋଲିସ ବି କିଛି ବିଶେଷ ସକ୍ରିୟ ବି ନଥିଲା ଏ ବିଷୟରେ, ତେଣୁ ସିଏ ଏଇଟାକୁ ଭୁଲି ଯାଇକି ଅନ୍ୟ କାମ କରୁଥିଲେ। କିନ୍ତୁ ଗତ କାଲି ହଠାତ୍ ଆ ଭିତରେ କୋର୍ଟ ଗୋଟିଏ ଦୁଇ ମାସ ତଳେ ଅର୍ଡ଼ର ଦେଇଛନ୍ତି, ସେ ତ କୋର୍ଟରେ ହାଜର ହେଉନାହାନ୍ତି, ତାଙ୍କୁ କୋର୍ଟରେ ହାଜର କଲା। ପୋଲିସକୁ ନ୍ୟାଚୁରାଲି ନିର୍ଦ୍ଦେଶ ଦେବେ ସେଥିରେ ପୋଲିସ, କିନ୍ତୁ ପୋଲିସ ଦୁଇ ମାସ ହେଲା ବସିଥିଲେ। କିନ୍ତୁ ଗତକାଲି ହେଇପାରେ ତାଙ୍କ ସାମ୍ବାଦିକ ସମ୍ମିଳନୀ ହେଇପାରେ ବା ଅନ୍ୟ କୌଣସି, ପୋଲିସ ସକ୍ରିୟ ହେଇଛି ଏବଂ ତାଙ୍କୁ ଆଣିଛେ। ତାଙ୍କର ପୋଲିସର କିଛି ଦାୟିତ୍ୱ ନାହିଁ, ପୋଲିସର ଦାୟିତ୍ୱ ହେଉଛି ତାଙ୍କୁ ଅଦାଲତରେ ହାଜର କରିବା, କାରଣ ଅଦାଲତ ଚାହିଁଛନ୍ତି। ଏବଂ ଯେହେତୁ ଏହି ମାମଲାରେ ହାଇକୋର୍ଟ ଅଲରେଡ଼ି ବେଲ୍ ଦେଇ ସାରିଛନ୍ତି, ସେଟା ଖାଲି ତଳେ ଏକ୍ଜିକ୍ୟୁଟ୍ ହେଇନି, ମୁଁ ଭାବୁଛି କୋର୍ଟରେ ହାଜର ହେଲା କ୍ଷଣି ତାଙ୍କର ଜାମିନ ବ୍ୟବସ୍ଥା ହେଇଯିବ, ଏଥିରେ ମୋର ଦୃଢ଼ ବିଶ୍ୱାସ ଅଛି। ମଧ୍ୟ କିନ୍ତୁ ଆଇନଟା ଆପଣ ଲଢ଼ିବା ତ ସମ୍ଭବ ନୁହଁ ନା, ଆଇନ ଲିଗାଲ ବ୍ୟବସ୍ଥାରେ ଆପଣ ପୋଲିସ ତ ଆମେ ଜାଣିଛେ କିପରି କାମ କରେ, ଉଚ୍ଚ ଅଧିକାରୀଙ୍କ ଇଙ୍ଗିତରେ କାମ କରେ, କିନ୍ତୁ ଘଟଣାଟା ଅଦାଲତରେ ଅଛି, ଆପଣ ତ ଅଦାଲତ ବିରୁଦ୍ଧରେ ଲଢ଼ିପାରିବେ ନା, ଅଦାଲତର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ।